ତୁମେ ଆଜି କ'ଣ ନାସ୍ତା କି ସନ୍ଧ୍ୟାବେଳେ ଅଛି? ମୁଁ ତ ଆସି ଅଫିସରୁ ପହଞ୍ଚିକି ମାନେ ଫ୍ରେଶ ହେଇକି ବସିଲିଣି, କିନ୍ତୁ କ'ଣ ନାସ୍ତା ଆଜି, କ'ଣ ପ୍ରୋଗ୍ରାମ କୁହ। ହଁ, ମୁଁ ଜାଣିଲି ତୁମେ ଆସିଲଣି ବୋଲି, କିନ୍ତୁ ତୁମ ପାଇଁ ମୁଁ ଗୋଟେ ଜିନିଷ ବନଉଥିଲି। ସରପ୍ରାଇଜ୍ ଭାବିଲି ତୁମକୁ ଦେବି ଆଜି। ଆଜି ଏଇଟା ଦେଖ, ବନିଛି ପାଓ ଭାଜି। ମୋତେ ବି ବହୁତ ଜୋର ଭୋକ ଥିଲା, କ'ଣ ଖାଇବି ବୋଲି ଭାବିଲି। ସେଥିପାଇଁ ସନ୍ଧ୍ୟାବେଳେ ତ ଯାହା ବି ହେଲେ ଗୋଟେ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ପାଓ ଭାଜି କରିଦେଲି। ମୁଁ ତ ଖାଇସାରିଲିଣି, ତୁମେ ଖାଇକି ଟେଷ୍ଟ କରି କୁହ କେମିତି କ'ଣ ଲାଗୁଛି। କ'ଣ ତମର ମାନେ ଚାଟ୍ ଆଉ ଘୁଗୁନି ଚାଲିବ କି? ଡିଫରେଣ୍ଟ ଇଏ ରହିବା ଦରକାର। ଆଉ ସେ ଯାହା ବି ହଉ, ତମେ ଏତେ କଷ୍ଟ କରି ବନେଇଛ। ଏଇଟା କ'ଣ ପାଓ ଭାଜି ନା କ'ଣ ଏଇଟା? ଆଚ୍ଛା, ଦେଖିବା। ହଁ, ବହୁତ ବଢିଆ, ବହୁତ ଟେଷ୍ଟି। ଏ ତ ଗୋଟେ ଟାଇପ୍ର ଚାଟ୍ ହେଇଯାଇଛି। ମାନେ ଏଇ ଯୋଉ ତା ସାଙ୍ଗରେ ଅବଶ୍ୟ ମୁଁ ଏଇ ବ୍ରେଡ୍ ଭଲ ପାଏନି, କିନ୍ତୁ ଭଲ ଲାଗୁଛି ତ, ବହୁତ ବଢିଆ ଟେଷ୍ଟ କରୁଛ। ଆଉ ସାଙ୍ଗମାନେ, ଆପଣମାନଙ୍କର କ'ଣ ଆଜି ସନ୍ଧ୍ୟାବେଳ ନାସ୍ତା, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ତ ଆଜି ନାସ୍ତା ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।